ତୁଣ୍ଡରେ ଜଗନ୍ନାଥ, ମନ ଭିତରେ ଜଗନ୍ନାଥ, ହାତରେ ଅଛି ସଫଳତାର ପ୍ରତୀକ। ସବୁ ସଫଳତାର ଅଧିକାରୀ ହେଲେ ଯୁବଶିଳ୍ପୀ ତୁଷାର। ଯୁବ ବୟସରେ ଏମିତି କିଛି କରି ଦେଖାଇଲେ। ଏବେ ଏସିଆ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଶ୍ରେଷ୍ଠ ସ୍ଥାନ ଅଧିକାର କଲେ। ବିଗ୍ରହ ତ ଗଢ଼ୁଥିଲେ, ହେଲେ ଗଢ଼ୁ ଗଢ଼ୁ ଜଗନ୍ନାଥଙ୍କ ଏମିତି ଏକ ବିଗ୍ରହ ଗଢ଼ିଦେଲେ ଯାହା ଖାଲି ଆଖିରେ ଦେଖିବା ଅସମ୍ଭବ। ସେହି ବିଗ୍ରହ ଆପଣଙ୍କ ଆଗରେ। ସେଥିପାଇଁ ସେ ବିଶ୍ୱ ଦରବାରରେ ବଡ଼ ରେକର୍ଡ ସୃଷ୍ଟି କରିପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମେଣ୍ଢାଖାଇ 8 ନମ୍ବର ୱାର୍ଡର ଯୁବଶିଳ୍ପୀ ନାମ ତୁଷାର ମହାନ୍ତି। ଛୋଟ ବୟସରେ ନିଜର ବଡ଼ବାପା, ଯିଏକି ଜଣେ ପ୍ରତିଷ୍ଠିତ ମୂର୍ତ୍ତି କାରିଗର ଥିଲେ, ତାଙ୍କରି ଆଦର୍ଶ ଏବଂ ତାଙ୍କରି ପ୍ରେରଣାରେ ଆକୃଷ୍ଟ ହୋଇ ବଡ଼ବାପାଙ୍କ ଭଳି ଲିମ୍ବ କାଠରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ି ତୁଳିରେ ଏମିତି ଚିତ୍ରିତ କରି ଜୀବନ୍ତ କରିଛନ୍ତି। ସେ ଛୋଟବେଳେ ବଡ଼ବାପାଙ୍କ ନିକଟରେ ଗୋଟେ ପରେ ଗୋଟେ ଛୋଟରୁ ବଡ଼ ଏଭଳି କ୍ରମରେ ସୁନ୍ଦର ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଗଢ଼ି ଅଞ୍ଚଳ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ଦୁନିଆର ସବୁଠୁ ଛୋଟ ଜଗନ୍ନାଥ, ଯାହା ଖାଲି ଆଖିରେ ଦିଶୁନାହିଁ, ଯାହା ବିରଳ ଆଉ ଅଦ୍ଭୁତ, ଯେଉଁଥିପାଇଁ ସାରା ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ପୂର୍ବରୁ ସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ, ଏହାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ବେଳେ ଏବେ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ଏଥିପାଇଁ ପୂରା ପରିବାର ଏବଂ ପୂରା ଅଞ୍ଚଳ ଆଜି ତୁଷାରଙ୍କ ପାଇଁ ଗର୍ବିତ, ଅନ୍ୟମାନଙ୍କ ପାଇଁ ପ୍ରେରଣା ଆଉ ଉଦାହରଣ। ଇଏ ହେଉଛି ଜଣେ ଶିଳ୍ପୀର ସଫଳତାର ବାସ୍ତବ ଚିତ୍ର। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।